କାଲି ବିଳମ୍ବିତ ରାତିରେ ଆମର ଯେଉଁ ଝାରପଡ଼ାର ଦୀପକ ସାହୁଙ୍କର ପୁଅ ଯେଉଁ ଅର୍ଜୁନ ସାହୁ ଅଛି ଆଉ ପୁରୁଣା ବସ୍ତିର ଯେଉଁଠି ଛୋଟ ସିନ୍ଧିଆ ତାଙ୍କର ଭିତରେ ଝଗଡ଼ା ହେଇଥିଲା ବସ୍ଷ୍ଟାଣ୍ଡରେ, ସେ ତାଙ୍କୁ ବନ୍ଧୁକ ବାହାର କରିକି ଜୀବନରୁ ମାରିଦେବା ପାଇଁ ଗୋଡ଼େଇଲା ଆଉ ତା'ପରେ ଏଇଟା ବସ୍ଷ୍ଟାଣ୍ଡରେ ଘଟଣା ପ୍ରଥମେ, ତା'ପରେ ସେମାନେ ଆସିଥିଲେ ଘଟଣାର ବୁଝାମଣା କରିବାକୁ କଳିଙ୍ଗ ବାହାରରେ ତା'ପରେ ସେ ଅର୍ଜୁନ ସାହୁ ସହିତ ପୁଣି ତାଙ୍କର ବଚସା ହେଇଥିଲା ଆଉ ସେ ଛୋଟ ସିନ୍ଧିଆକୁ ଅର୍ଜୁନ ସାହୁ ଏବଂ ତାଙ୍କର ବାପା ଦୀପକ ସାହୁ ମିଶିକିରି 5-7 ରାଉଣ୍ଡ ତାକୁ ଫାୟାର କରିଥିଲେ। ଏଥିରେ କେହି କେଜୁଆଲିଟି ହେଇନି। ଏ ସଂକ୍ରାନ୍ତରେ ଆମର ଝାରସୁଡ଼ା ସଦର ପୋଲିସ ଷ୍ଟେସନ ଗୋଟେ କେସ୍ ହେଇଛି ଆଉ ବସ୍ଷ୍ଟାଣ୍ଡ ଘଟଣାକୁ ନେଇକି ଟାଉନ୍ ଥାନାରେ ମଧ୍ୟ କେସ୍ ରୁଜୁ କରାହେଇଛି ଆଉ କେସ୍ଟା ଅଣ୍ଡର ଇନ୍ଭେଷ୍ଟିଗେସନ୍ ଅଛି। ନାଇଁ, ବର୍ତ୍ତମାନ 2 କେସ୍ ରୁଜୁ ହେଇକିରି ତଦନ୍ତ ପରିସରଭୁକ୍ତ ହେଇକିରି ଅଛି ଆଉ ଯାହାର ବି ଦୋଷ ଆସିବ ଆପ୍ରୋପ୍ରିଏଟ୍ କାର୍ଯ୍ୟାନୁଷ୍ଠାନ ନେଇଛି। ବର୍ତ୍ତମାନ ସୁଦ୍ଧା ଗିରଫ କାହାକୁ କରାହେଇନି।